ବିଜେଡି ଛାଡୁଛନ୍ ଜନେ ଉତାରୁ ଜନେ ନେତା ଦଲୁ ଇସ୍ତଫା ଦେଲେ ବରଗଡ଼ର ଆଗ୍ରହର ଏମ୍ପି ପ୍ରଭାସ ସିଂ କହିଲେ ଦଲ ଭିତରେ ଆର୍ ନାଇଁ ନ ନୀତି ଆର୍ ଆଦର୍ଶ ସେ ଟିକେଟ୍ ନାଇଁ ମିଳିବାର ଉତାରୁ ଦଲ ବିଜେଡି ଛାଡ଼ିଲେ ବୀର ମହାରାଜପୁର ନୁ ଟିକେଟ୍ ଆଶାୟୀ ନାରାୟଣ ଲୁହା ବିଜେଡି ନେ ମିଶିବେ କାଇଁ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ଟିକେଟ୍ ପାଇଲା ଉତାରୁ ଚୁପ୍ ଥିବାର ଲାଗି କଣ୍ଟାବାଞ୍ଜିରେ ବଢୁଛେ ଚର୍ଚ୍ଚା ଆୟୋଗ କହିଲେ ସ୍ଥିତି ଦୁର୍ବଳ ଥିବା ଲାଗି ବିଜେଡି ଯିବାର ଚାହୁଁଛନ୍ ସାଲୁଜା ପିସିସି ସଭାପତିଙ୍କ ପ୍ରତିକ୍ରିୟା ଗୁଜର ଉପରେ ବିଶ୍ୱାସ ନାଇଁ କରୁନ୍ ଇନ୍ଷ୍ଟାଗ୍ରାମ ରେ ବୁଲୁଛେ ଠକ ଲଭର ନିଜକେ ଆର୍ପିଏଫ୍ ଅଧିକାରୀ କହି ଯୁଆନ ଝିଅମାନଙ୍କୁ କରୁଥିଲା ପ୍ରେମ ନିବେଦନ ବହୁତ ଝିଅମାନଙ୍କୁ ଠକିଥିବାର ଅଭିଯୋଗ ରାଉରକେଲାରୁ ତେଲେଙ୍ଗାନା ଯୁଆନକେ ଏରେଷ୍ଟଠାରୁ କୋର୍ଟ ଚାଲାଣ କଲା ପୁଲିସ ଭବାନୀପାଟନା ଜେଲ୍ରୁ ଦୁଇ କଏଦୀ ଫେରାର ଘଟଣାରେ ଧରମଗଡ଼ ଧରାପଡ଼ିଲା ଜଣେ ଅଭିଯୋଗ ଆର୍ଜନକୁ କାବୁ କରିବା ଲାଗି ପୁଲିସର ତନାଘନା କେନ୍ତା କରି ଡେଗିଥିଲେ ଜେଲ୍ ବାଡ଼ା ତାର ଆସିଲା ସିସିଟିଭି ଫୁଟେଜ ଜେଲ୍ ସୁରକ୍ଷାକେ ନେଇ ପ୍ରଶ୍ନ ଉଠାଲେ ବୁଦ୍ଧିଜୀବୀ କାହାର ଲାଗି ସରକାରଙ୍କର ଆବାସ ଯୋଜନା ଆଏଜ ଭିଲ୍ ଫଟା ଜରିପାଲ ତଲେ ରହୁଛନ୍ ବରଗଡ଼ ବଡ଼ ଦର୍ଲିପାଲି ଗାଁର କ୍ଷୀରସାଗର ଭୟନା ଘର ଖଣେ ଲାଗି ଗୁହାରି କରି ନାଇଁ ଶୁଣିଲା ପ୍ରଶାସନ ଖରାପ ଅବସ୍ଥାନେ କାଟୁଛନ୍ ଦିନ ଭବାନୀପାଟନା ଜେଲ୍ରୁ ଦୁଇ କଏଦୀ ଫେରାର ଘଟଣାରେ ଜନକୁ ଧରିଛି ପୁଲିସ ଫେରାର ସିକନ୍ଦର ଜାଲକେ ଧରମଗଡ଼ ଏରେଷ୍ଟ କରାଯାଇଛି ଇହାଦେ ତକ୍ ଆର୍ଜନେ ଫେରାରଙ୍କର ପତ୍ତା ନାଇଁ ମିଳିବାର କଏଦୀ ନିଲାମ୍ବର ବିଭାଗକେ ଧରବାର ଲାଗି ପୁଲିସ ତନାଘନା ଚଲେଇଛେ ଆରଆଡ଼େ ଫେରାର ସମୟର ସିସିଟିଭି ଫୁଟେଜ ଆଗକେ ଆସିଛେ କେନ୍ତା କରି ସେମାନେ ଜେଲ୍ରୁ ଫେରାର ହେଲେ ଜେଲ୍ର ବାଡ଼ା ଡେଗିଲେ ତାର ସିସିଟିଭି ଚିତ୍ର ରେକର୍ଡ ହେଇଛେ ଦୁହେଁ ପକ୍ସୋ ଏକନେ ଏରେଷ୍ଟ ହେଇ ଭବାନୀପାଟନା ଜେଲ୍ରେ ବନ୍ଦୀ ଥିଲେ ଆରଆଡ଼େ ଯେ ଜେଲ୍ର ସୁରକ୍ଷାକେ ନେଇ ପ୍ରଶ୍ନ ଉଠେଇଛନ୍ ସହରର ବୁଦ୍ଧିଜୀବୀ ମାନେ ଯେନ୍ ଜେଲ୍ର ଯେନ୍ ଗାଇଡ଼ଲାଇନ୍ ଅଛେ ବା ଯେନ୍ ସୁରକ୍ଷା ଯେନ୍ ରହିବା କଥା ଯେନ୍ ଭାବରେ ତାର ବହୁତ ଢିଲା ଅଛେ ଏବଂ ଏଠି ବିଭିନ୍ନ ପ୍ରକାର ହାର୍ଡ଼କୋର୍ କ୍ରିମିନାଲ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ରିମିନାଲ୍ ଅପରାଧୀମାନେ ଏନେ ରହୁଛନ୍ ଏବଂ ଏ ପ୍ରକାର ମାନେ ଯେନ୍ ଢିଲା ହେବା କଥା ନାଇଁ ସେ ଏବଂ ଏହା ଏକ ସୁରକ୍ଷା ଏବଂ ଏକ ପ୍ରଶ୍ନବାଚୀ ସୁରକ୍ଷାର ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛେ ଏବଂ ଜିଲ୍ଲା ଭିତରେ ଏକ କୋକୁଆ ଭୟ ସୃଷ୍ଟି ହେଇଛେ ଯେ ଜେଲ୍ କର୍ତ୍ତୃପକ୍ଷ ଠିକ୍ ଢଙ୍ଗରେ ଜେଲ୍ ପରିଚାଳନା ନାଇଁ କରୁଥିବାର ଏହା ନମୁନା ପ୍ରମାଣ ହେଇଛି ଜେଲ୍ ଭିତରେ ଦେଖିବାକୁ ଗଲେ ସେମିତି ବିଶେଷ କିଛି ନାହିଁ କିନ୍ତୁ ଅନେକ ଜାଗାରେ ଜଣାପଡ଼ୁଛି ଷ୍ଟାଫ୍ ଯେଉଁମାନେ ଡ୍ୟୁଟି କରୁଛନ୍ତି ଷ୍ଟାଫ୍ଙ୍କର ଅବହେଳା ପାଇଁ ଏସବୁ ଘଟଣା ଘଟୁଛି ଗୋଟେ ଜିନିଷ କ'ଣ ହେଉଛି ଆମର ଷ୍ଟାଫ୍ ସର୍ଟେଜ୍ ରହୁଛନ୍ତି ଅନେକ ଜାଗାରେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି ଦୁଇରେ ଯେଉଁ ଷ୍ଟାଫ୍ ବି ଯେତିକି ଡ୍ୟୁଟି କରୁଛି ସେ ବହୁତ ପ୍ରେସର୍ରେ ରହୁଛନ୍ତି ପ୍ରେସର୍ ରହିବା ସହ ତାଙ୍କର ଏଇ ଯେଉଁ ନେଗ୍ଲିଜେନ୍ସ ବି ରହୁଛି ଅନେକ ଲୋକଙ୍କ ଷ୍ଟାଫ୍ଙ୍କ ପାର୍ଟରେ ନେଗ୍ଲିଜେନ୍ସ ବି ରହୁଛି ସେଇଟାକୁ ଆମେ ଦେଖୁଛୁ ଧୀରେ ଧୀରେ ସେଇଟାକୁ ଆମେ ଠିକ୍ ସଜାଡ଼ୁଛୁ ଏବଂ ଷ୍ଟାଫ୍ ରିକ୍ରୁଟମେଣ୍ଟ ସରିଛି ଷ୍ଟାଫ୍ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି ଟ୍ରେନିଂରେ ଆସି ଜଏନ୍ କରିବାର ପରେ ଭାବୁଛି ଜିନିଷଟା ସମାଧାନ ହେଇଯିବ ଇନ୍ଷ୍ଟାଗ୍ରାମରେ ବୁଲୁଛେ ଠକ ପ୍ରେମିକ ନିଜକେ ଆର୍ପିଏଫ୍ ଅଧିକାରୀ କହି ସୋସିଆଲ ମିଡିଆରେ ଯୁଆନ ଝିଅମାନଙ୍କୁ ପ୍ରେମ ନିବେଦନ କରୁଛ ଏନ୍ତା ରୋମିଓକେ ରାଉରକେଲା ଷ୍ଟେସନ୍ରୁ ଏରେଷ୍ଟ କରିଛେ ପୁଲିସ ଇନ୍ଷ୍ଟାଗ୍ରାମ ଥି ଯୁଆନ ଝିକେ ଠକି କରି ଭଲ ପାଇବାର ସାଙ୍ଗେ ସେମାନଙ୍କର ପାଶୁ ପଇସା ନେଉଥିଲେ ଏନ୍ତା କରି ବହୁତ ଝିଅମାନଙ୍କୁ ପାଶୁ ସେ ପଇସା ନେଇଥିବାର ଅଭିଯୋଗ ହେଇଥିଲା ଅଭିଯୁକ୍ତ ଘର ତେଲେଙ୍ଗାନାରେ ଆର୍ ତା ନାଁ କଦମ ସଦାଶିବ ଗଲା କିଛି ବଛର ହେଲାନ ସେ ଏନ୍ତା କାମ କରି ଆସୁଥିଲା ରାଉରକେଲା ଜିଆରପି ତାକେ ଏରେଷ୍ଟ କରି କୋର୍ଟ ଚାଲାଣ କରିଛି ଆର୍ପିଏଫ୍ ଷ୍ଟାଫ୍ଙ୍କ ଲିଖିତ ଅଭିଯୋଗ ଅନୁସାରେ ଆମର ରାଉରକେଲା ଜିଆରପି ଥାନାରେ କେସ୍ ରୁଜୁ ହେଇଛି ଆଉ କେସ୍ ରୁଜୁ ହେଲା ପରେ ତଦନ୍ତ ସମୟରେ ଜଣାପଡ଼ିଲା କି ଆକ୍ୟୁଜ୍ ତାକୁ ନିଜକୁ ଆର୍ପିଏଫ୍ର ଷ୍ଟାଫ୍ ପରିଚୟ ଦେଇକିରି ଆଉ ସେଇ ଯେଉଁ କମ୍ପ୍ଲେନାଣ୍ଟକୁ ମିଛ ପ୍ରତିଶ୍ରୁତି ଦେଇକିରି ତାଠୁ ପଇସା ହଡ଼ପ କରିଛି ଏମିତି ଆହୁରି ଗୁଡ଼ାଏ ଲୋକକୁ ବି ସେ ଠକିଛି ବର୍ତ୍ତମାନ ସେ ଆରେଷ୍ଟ ହେଇଛି ଫରୱାର୍ଡ ହେବ ଦିନୁ ଦିନକେ ବଢ଼ିତେଲ ଚାଲିଛେ ସୋନପୁରେ ଲୁଟ୍ ଫି ଦିନ କେହେନ୍ସି ନା କେହେନ୍ସି ଜାଗାନେ ଲୋକଙ୍କର ପାଶୁ ଲୁଟ୍ର ଖବର ଆସୁଛେ ସୋନପୁର ବିନକା ରାସ୍ତାର ସର୍ଦ୍ଧାପାଲି ପାସେ ଜଣେ ଯୁଆନଙ୍କର ପାଶୁ ଲୁଟ୍ ହେଇଥିବାର ଅଭିଯୋଗ ହେଇଛେ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ପାଣ୍ଡ୍ରିପଡ଼ା ଗାଁର ବିପୁଲ ଖଣ୍ଡଗିରି ବାଇକ୍ ଥି ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗରିପାଲିକେ ଯାଉଥିବାର ବେଲକେ ସର୍ଦ୍ଧାପାଲି ପାସେ ତାଙ୍କୁ ତିନି ଜଣ ଅଟକି କରି ତାଙ୍କର ପାଶୁ କ୍ୟାମେରା ଆରୁ ଚିପ୍ ଲୁଟି ନେଇଥିବାର ସେ ଅଭିଯୋଗ କରିଛନ୍ ଏ ବାବଦେ ସେ ସୋନପୁର ଥାନାରେ ଲିଖିତ ହିସାବରେ କେସ୍ ଦେଇଛନ୍ ପୁଲିସ ଇହାଦେ ଏହି ଘଟଣାର ତଦନ୍ତ ମୂଲ କରିଛି ମୁଁ ଘରୁ ଯାଉଥିଲି ଡୁଙ୍ଗରିପାଲିକୁ ମୋର କ୍ୟାମେରା ବ୍ୟାଗ୍ଟା ମାନେ ସୋନପୁର ଦେଖିଲା ପରେ ଜାଭିୟର ସ୍କୁଲ ପାଖରେ ମୋତେ ଅଟକେଇକି ତିନିଟା ପିଲା ବ୍ଲୁ କଲର୍ ଆପାଚିରେ ଥିଲେ ସେମାନେ ଆସିକରି ଗଞ୍ଜେଇ ଧରୁଛୁ ଗଞ୍ଜେଇ ନେଇକରି ଯାଉଛୁ କହିକି ମୋତେ ଅଟକେଇଲେ ଆଉ ମୋର କ୍ୟାମେରା ବ୍ୟାଗ୍ ନେଇକି ପଳେଇଲେ ଚାବି ନେବା ଲାଗି ଚେଷ୍ଟା କଲେ ମୁଇଁ ନାଇଁ ମାନେ ମୁଁ ଚାବି ଘିଚି ଦେଲି ତାପରେ ମୋବାଇଲ ମାଗିଲେ ନାଇଁ ଦେଲି ତାପରେ ମୋର କ୍ୟାମେରା ବ୍ୟାଗ୍ରୁ କ୍ୟାମେରା ଧରିକି ପଳେଇଲେ
ମୋର କ୍ୟାମେରାର କଷ୍ଟ ହେଉଛି 85,000 ହେବ ଆଉ ମେମୋରି 5-6 ବିଜେଡ଼ି ଛାଡୁଛନ୍ ଜନେ ଉତାରୁ ଜନେ ନେତା ଆଏଜ ବିଜେଡ଼ି ଛାଡିଛନ୍ ବରଗଡ଼ର ଆଗ୍ରହର ଏମ୍ପି ପ୍ରଭାସ ସିଂ ନବୀନ ନିବାସରେ ପହଞ୍ଚି କରି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ଦେଇଛନ୍ ଜିଲ୍ଲା ପ୍ରେସିଡେଣ୍ଟ ଆର୍ ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦନୁ ସେ ରିଜାଇନ୍ କରିଛନ୍ 2014-2019 ତକ୍ ସେ ବରଗଡ଼ନୁ ଏମ୍ପି ଥିଲେ ଗଲାଥର ତାଙ୍କୁ ଟିକେଟ୍ ନାଇଁ ମିଳିଥାଇ ଇଥର ସେ ଟିକେଟ୍ ଆସାଇଥିବା ବେଳକେ ଦଲ ତାଙ୍କର ବଦଲେ ପରିଣୀତା ମିଶ୍ରଙ୍କୁ ଇନେ ପ୍ରାର୍ଥୀ କରିଛି ଏଥିଲାଗି ସେ ଦଲ ଛାଡିଥିବା କହିଛନ୍ ସିଆଡ଼େ ବିଜେଡି ଇତାର ଜବାବ ରଖିଛେ କଣ୍ଟାମାଲ ଏମ୍ଏଲ୍ଏ ମହିଧର ରଣା କହିଛନ୍ ଯେନ୍ମାନେ ଦଲ ଛାଡୁଛନ୍ ସେମାନେ ନିଜର ସ୍ୱାର୍ଥ ଲାଗି ଛାଡୁଛନ୍ ଇତାର କିଛି ପ୍ରଭାବ ନାଇଁ ପଡ଼େ ଯେତ୍କି ବିଦ୍ରୋହ ହେଲେ ଭିଲ୍ ସେଟା ସଫଳ ନାଇଁ ହୁଏ ଯେନ୍ମାନେ କାମ ନାଇଁ କରନ୍ ସେମାନଙ୍କୁ ନବୀନ ଟିକେଟ୍ ନାଇଁ ଦିଅନ୍ ଆଜି ମୁଁ ଅନୁଭବ କରୁଛି ବିଜେଡି ଯୋଉ ନୀତି ଆଦର୍ଶ ଗଠନ କଲା ସେ ଆଭିମୁଖ୍ୟରେ କାହିଁ ନା କାହିଁ ଦଳ ଆଉ ନାହିଁ ଏବଂ ଆଜି ମୁଁ ଅନୁଭବ କଲି ଯେ ଦଳରେ ମୋ ଭଳିଆ ଗୋଟେ ଉଚ୍ଚଶିକ୍ଷିତ ବ୍ୟକ୍ତି ଯିଏ ଦଳ ପାଇଁ ନିଶାବର କାମ ଥିଲା କରୁଥିଲି ଆବଶ୍ୟକତା ନାହିଁ ମୁଁ ଫିଲ୍ କଲି ତେଣୁ ମୁଁ ଭାବିଲି ଏଇଟା ବହୁତ ହାଇ ଟାଇମ୍ ଦଳର ପ୍ରାର୍ଥୀଙ୍କ ସଭ୍ୟ ପଦରୁ ଇସ୍ତଫା ଦେବା ପାଇଁ ଆସିଥିଲି ବରଗଡ଼ ଜିଲ୍ଲା ବିଜୁ ଦଳର ସଭାପତି ଥିଲି ଇସ୍ତଫା ଦେଲି ଏବଂ ମୁଁ ଆଜି ସେହି ମୋର ନିଷ୍ପତ୍ତିକୁ ଜଣାଇବା ପାଇଁ ଆଜି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେଇଟା ମୁଁ ଦେବା ପାଇଁ ଆସିଛି ନବୀନ ନିବାସକୁ ଏବଂ ଯେହେତୁ ମୁଁ ପବ୍ଲିକ ଲାଇଫ୍ରେ ଅଛୁ ଆମେ ଏହାପରେ ମୁଁ ଆଲୋଚନା କରିବି ମୋର ଯେମାନେ ସମର୍ଥକ ଯେମାନେ ମୋର ସାଙ୍ଗରେ ଅଛନ୍ତି ମୋର ଇଣ୍ଟେଲେକ୍ଚୁଆଲ୍ ମାନେ ଅଛନ୍ତି ବରଗଡ଼ ଯାତ୍ରା ଲୋକମାନେ ଅଛନ୍ତି ଆଲୋଚନା କରିବି ଆଗାମୀ କାର୍ଯ୍ୟପନ୍ଥା କ'ଣ କରାଯିବ କିଏ ଛାଡ଼ିଲା ନ ଛାଡ଼ିଲା ସେଟା ମୁଁ କହିପାରିବି ନାହିଁ କିନ୍ତୁ ମୁଁ ଭାବିବି ଯେଉଁମାନେ ଦଳ ଚାଲୁଛନ୍ତି ତାଙ୍କର କିଛି ସ୍ୱାର୍ଥ ଥିବ ବା ତାଙ୍କର କିଛି ଅସୁବିଧା ରହୁଥିବ ଆପଣମାନେ ଜାଣିଛନ୍ତି ବହୁତ ଲୋକ ଯେଉଁ ଦଳ ଛାଡ଼ିକରି ଯାଇଛନ୍ତି ସେମାନେ ବିଜେପିରୁ ଯାଇକରି ଟିକେଟ୍ ମଧ୍ୟ ଆଣିଛନ୍ତି ଆମର ଏଠି ଯେଉଁମାନେ ଓଲୋଡ଼ା ହୋଇଗଲା ଯେଉଁମାନେ କାମ କରନ୍ତି ନାହିଁ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ବିଧାନସଭା ଆସନ ଲାଗି କିଏ ପାଇବା ବିଜେଡି ଟିକେଟ୍ କଂଗ୍ରେସ ସାରୁ ବିଜେପି ଟିକେଟ୍ ଘୋଷଣା କରିସାରିଥିବା ବେଳକେ ବିଜେଡି ପଛାଡ଼େ ପଡ଼ିଛେ ତାର ଭିତରେ କଂଗ୍ରେସ ଏମ୍ଏଲ୍ଏ ସନ୍ତୋଷ ସିଂ ସାଲୁଜା ବିଜେଡି ସାମିଲ ହେବାର ଚର୍ଚ୍ଚା ବିଲ୍ ଜୋର ଧରିଛି କାହିଁ ଯେ ଟିକେଟ୍ ପାଇବାର ବାଦ ଭିଲ୍ ସନ୍ତୋଷ ସିଂ ସାଲୁଜା ଚୁପ୍ ରହୁଥିବାର ନୁ ଚର୍ଚ୍ଚା ଆର୍ ଟିକେ ବଢ଼ିଯାଇଛି ଶଙ୍ଖ ଧରବେ କାହିଁ କଣ୍ଟାବାଞ୍ଜି ଏମ୍ଏଲ୍ଏ ସନ୍ତୋଷ ସିଂ ସାଲୁଜା ଅଧିରାଜ ପାଣିଗ୍ରାହୀ ଆର୍ ସୁରେନ୍ଦ୍ର ସିଂ ଭୋଇଙ୍କ ରୁତାରୁ ସେ ଭିଲ୍ ଶାସକ ଦଲକେ ଯିବେ କାହିଁ କଂଗ୍ରେସ ଆଡୁ ସନ୍ତୋଷ ସିଂ ସାଲୁଜା ଆରୁ ବିଜେପି ଆଡୁ ଲକ୍ଷ୍ମଣ ବାପକୁ ଟିକେଟ୍ ମିଳିଥିବାର ବେଲକେ ଏବେ ବିଲ୍ ବିଜେଡି ଆସନ ନେଇକରି ଲାଗି ରହିଛେ ସସ୍ପେନ୍ସ ବିଜେଡି ବଲାଙ୍ଗୀର ଜିଲ୍ଲାର ସବୁ ଆସନ ଲାଗି ପ୍ରାର୍ଥୀ ଦେଇସାରିଥିବାର ବେଲକେ ଏପ୍ତ କଣ୍ଟାବାଞ୍ଜି ଲାଗି ପ୍ରାର୍ଥୀ ନୁହେଁ ଦିଏ ତାଲ ହେଥିର୍ ଲାଗି ସାଲୁଜାଙ୍କୁ ନେଇକରି ଚର୍ଚ୍ଚା ଜୋର ଧରିଛେ ସିଆଡ଼େ ବାଘରର ବିଧାୟକ ଆୟୁବ ଖାନ ଅଜୟ ଦାସ ଆରୁ ନିରୁପମା ମାଝି ମିତାନ ବହୁତଟେ ଆଶାୟୀ ଅଛନ୍ ତେବେ ଇହାଦେ ସାଲୁଜା ବିଜେଡି ନେ ମିଶବାର ନେଇକରି ଚର୍ଚ୍ଚା ହେଉଥିବାରୁ କଣ୍ଟାବାଞ୍ଜି ରାଜନୀତିକେ ନେଇକରି ହଲଚଲ ହେଉଛେ ଆୟୁବ ଖାନ ଚର୍ଚ୍ଚାକେ ମାନିଥିବାର ବେଲକେ ଅଜୟ ଦାସ ଏ ବାବଦ ନେ କିଛି ନାଇଁ ଜାଣିଥିବାର କହିଛନ୍ ତାଙ୍କର ପରିସ୍ଥିତି ବହୁତ ୱିକ୍ ଅଛେ ସେଥିଲାଗି ସେ ଚେଷ୍ଟା କରୁଛନ୍ ବିଜେଡି ହେଉ କି ବିଜେପି ରେ ପସିଗଲେ କିଛି ବେନିଫିଟ ପାଇବି ସେ ତ ବହୁତ ଚେଷ୍ଟା କରୁଛି ଆଜି ନାଇଁ ଦୀର୍ଘ ବର୍ଷରୁ ଚେଷ୍ଟା କରୁଛି ବିଜେପିରେ ଯିବାର ଲାଗି ବି ଚେଷ୍ଟା କରୁଥିସନ୍ ବିଜେଡିରେ ଯିବାର ଲାଗି ବି ଚେଷ୍ଟା କରୁଥିସନ୍ ଏଥିରେ ଦଳରେ କିଛି ନାହିଁ ଦଳରେ ଯୋଗ ଦେଇଛନ୍ ସୁରେନ୍ଦ୍ର ସିଂ ଭୋଇ ଆଜ୍ଞା ଏବଂ ଅଧୀର ପାଣିଗ୍ରାହୀ ଯୋଗ ଦେଇଛନ୍ ଏ ତାଙ୍କର ଉପରେ ପ୍ରେସରାଇଜ୍ କରୁଛେ କି ମତେ ବି ବିଜେଡିରେ କହ ମିଶାବାର ଲାଗି ସେଟା ଏଇ ଜାଗାରେ ଖାଲି କଣ୍ଟାବାଞ୍ଜିରେ ଚର୍ଚ୍ଚା ରହୁଛେ କିନ୍ତୁ ଦଳୀୟ ସ୍ତରରେ ଆମକୁ ରାଜ୍ୟ ସ୍ତରରୁ କିମ୍ବା ଆମର ଉପରିସ୍ଥ ନେତୃମଣ୍ଡଳୀ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେ ବିଷୟରେ ସୂଚନା ଆମକୁ ମିଳିନାହିଁ କି କୌଣସି ପ୍ରକାର କେହି କହିବା ନାହିଁ ସେଥିରେ ଆମେ ସେଥିରେ ଭୟବଳ ବୋଲି ଆମେ ଭାବୁଛୁ ଆମର ଭାରତୀୟ ଜନତା ପାର୍ଟିକୁ ଯଦି ଓଡ଼ିଶା ସିଏମ୍ ବି ଆଇବେ ଆମେ ସମର୍ଥନ ତାକୁ ରଖମୁ କିନ୍ତୁ ସିଏମ୍ ଏଟା ନାହିଁ ଯେ କଣ୍ଟାବାଞ୍ଜି ସିଟ୍ ଲଢ଼ବାର ଲାଗି ଆଇବେ ସିଏମ୍ ବି ଆଇବେ ବୋଲେ ପହିଲା ଆମର ପଇସାଟେ ଧନ୍ଦା ଧରବେ ତାହେଲେ ଇନ କାର୍ଯ୍ୟକର୍ତ୍ତା ହିସାବରେ ରହିବେ ତେବେ ଯାଇକରି ପାର୍ଟି ତାକୁ କେମିତି ନିଷ୍ପତ୍ତି ନେବା ଏଇଟା ତ ହେସି
जिन प्रकार जिन मैंने जहाँ कहूँ जब तक आप दुई आखि नहीं देख तब तक मत विश्वास नहीं लगभग सियाड़े चर्चा नहीं करी गणमाध्यम के प्रतिक्रिया नहीं देवार संतोष सिंह सालुजा एंता कि कांग्रेस टिकेट पाइबार सत्वे भिल प्रचार मूल नहीं करबार सालुजा से भिल चुप रहुथुबार नु चर्चा बढ़ुछे सियाड़े कंटा बांझी भोटर भिल इस सब चर्चा के नहीं करी झिंझट थी पड़िछन कंटा बांझी विधायक संतोष सिंह सालुजा बीजेडी के जीवा नहीं करी सस्पेंस कांग्रेस रु टिकेट पाइथले भी यहा दे बीजेडी के जीवा के नहीं करी साधारण रे चर्चा जोर इस संपर्क में आम विधायक प्रतिक्रिया देवा चेष्टा करूँ से प्रतिक्रिया देवा के मना कर दीछ मान पूर्वतन विधायक बीजेडी टिकेट आने संतोष सिंह सालुजा पब्लिक रे चर्चा हो तो वर्तमान बीजेडी दल रही मान दुर्बलता बहुत अच्छे बोल चर्चा कर जगह जगह निर्वाचन आगरु राज राजनीति रे नीति नैतिकतार मर्डी दल बदल रोग रे पीड़ित नेता आर ठीक एंता बेल के बीजेडी लगी कंटा बांजी के सालुजंग को नहीं करी सस्पेंस कंटा बांजी रू अंतिम कर संगे मनोरंजन ओटीवी सेडे संतोष सिंह सालुजा दल छाड़बार चर्चा के नेकरी प्रतिक्रिया रखिछन पीसीसी सभापति शरद पटनायक से कहिछन गुजब रे विश्वास नाई करून जेन माने कांग्रेस ने अछन से माने 25 बछर हेलान क्षमता नाई थाई करी बिल दल संगे अछ सेमान को लागी मुई गर्वित उन्हा दल रा नेता माने कांग्रेस ने जोग देबार लागी जुगाकजोग थी अछन संतोष सिंह सालुजा बीजेडी जीवा चर्चा हो जेबटे अब चर्चा ऊपर विश्वास करे कोनटा हबो ମୁଁ ତ ନିଜେ କହୁଛି ଯେ ବର୍ତ୍ତମାନ ସାଲୁଜା ଜୀ କୌଣସି ଦଳ ଛାଡ଼ିକି ଯିବାର ପଡ଼ିବ ଇଏ ତ ଡିସିପ୍ଲିନ୍ କମିଟି ଚେୟାରମ୍ୟାନ୍ ଆଜି ଡିସିପ୍ଲିନ୍ କମିଟିରେ ମିଟିଂ ବସିକରି ଆଜି ନିଷ୍ପତ୍ତି ସେମାନେ ନେବେ ଏବଂ ଚିଠି ଏଆଇସିସିକୁ ରେଫର କରାଯିବ ତ ତେଣୁକରି ସେ କୌଣସି ଯେଉଁ ରିମର୍ସ ହେଉଛି ଏଇଟା ଫଲ୍ସ ଆଣ୍ଡ ବେସ୍ଲେସ୍ ସବୁ ଲୋକମାନେ ବିଜେଡି ଦଳ ପାଖରେ ପ୍ରାର୍ଥୀ ନାହିଁ ସେଥିପାଇଁ କଂଗ୍ରେସ ଦଳମାନଙ୍କଠୁ ନେଉଛନ୍ତି ପ୍ରାର୍ଥୀ ଉଦ୍ଧାର ସେମାନେ ତାଙ୍କ ପାଖରେ ପ୍ରାର୍ଥୀ ଆଉ ନାହାନ୍ତି ବିଜେଡି ପାଖରେ କି ଲୋକମାନେ ବିଶ୍ୱାସ ବି କରୁନାହାନ୍ତି ବିଜେଡି ଉପରେ ଯେଉଁମାନେ କାଁ ଭାଁ କେହି ଜଣେ ଦୁଇ ଜଣ ଚାଲିଗଲେ ଅଲଗା କଥା ଦେଖିଦେଲେଣି ସମସ୍ତେ ବିଜେଡି କେତେ ପ୍ରକାର ଚକ୍ରାନ୍ତ କରିକି ରହିଲେ ମଧ୍ୟ ଓଡ଼ିଶାରେ ତାକୁ ପ୍ରତ୍ୟାଖ୍ୟାନ କରିବେ ଯେମିତି ୱେଷ୍ଟବେଙ୍ଗଲରେ ହେଇଥିଲା 25 ବର୍ଷର ସରକାର ପତନ ହେଇଥିଲା ଏଥର 25 ବର୍ଷ ନବୀନ ପଟ୍ଟନାୟକ ସରକାର ପତନ ହେବାର ସୁନିଶ୍ଚିତ ରାଉରକେଲା ନେ ଇଣ୍ଡି ମେଣ୍ଟର ମିଟିଂ ଇଥି କଂଗ୍ରେସ ବାମଦଳ ଜେଏମ୍ଏମ୍ ନେତା ଏକାନେ ହେଇକରି ନିର୍ବାଚନ ଲାଗି ପ୍ରସ୍ତୁତି କରିଛନ୍ ପ୍ରାର୍ଥୀ ବାଛବାର ନୁ ନେଇକରି କ୍ୟାମ୍ପେନ୍ ଷ୍ଟ୍ରାଟେଜି ନେଇକରି ବୈଠକ ବସିଛି ସୁନ୍ଦରଗଡ଼ ଜିଲ୍ଲାର ପୁରୁଖା ନେତା ରାଉରକେଲା ତଲସରା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ନେତା ଏଥି ସାମିଲ ହୋଇଥିଲେ ଯେହେତୁ ଆମେ ଇଣ୍ଡିଆ ମେଣ୍ଟ କରାହେଲା ଏଠି ଆମର ଗଣେଇର ସିପିଏମ୍କୁ ଦିଆହେଲା ଏବଂ ବୀରମିତ୍ରପୁରରେ ଝାଡ଼ଖଣ୍ଡକୁ ଦିଆହେଲା ତେଣୁ ସେଇଥିପାଇଁ ଆମ ଭିତରେ ଗୋଟେ ମାନେ ଏକତା ରହିବ ଯେମିତିକି ସିପିଏମ୍ ଯେତିକି ଭୋଟ୍ ପାଇବ ପାର୍ଲାମେଣ୍ଟ ସେତିକି ଭୋଟ୍ ପାଇବା କଥା ସିପିଏମ୍ର ବିଧାୟକ ଯେତିକି ପାଇବ କିମ୍ବା ଝାଡ଼ଖଣ୍ଡର ଯେତିକି ପାଇବ ପାର୍ଲାମେଣ୍ଟ ସେଇଟା ପାଇବ ସେଇଥିପାଇଁ ଏଇଟା ଆଜି ସେ କଂଗ୍ରେସର ମ୍ୟାନିଫେଷ୍ଟୋ ନେଇକି ସମସ୍ତେ ସିପିଏମ୍ ବି ସେ ମାନିବ ଏବଂ ଝାଡ଼ଖଣ୍ଡ ବି ମାନିବ ସେଥିରେ କୌଣସି ସନ୍ଦେହ ନାହିଁ ଇଣ୍ଡିଆ ମେଣ୍ଟର ଏଇଟା ଗୋଟେ ଆଜି ଆମର ଏଠି ମିଟିଂ ହେଉଛି ଜିଲ୍ଲାରେ ସିପିଏମ୍ ଆଉ ଜେଏମ୍ଏମ୍ ସିପିଏମ୍ର ଆହୁରି ଯେଉଁ ଅଛନ୍ତି ସିପିଆଇ ଫିପିଆଇ ଏମାନେ ବି ଅଛନ୍ତି ସାଙ୍ଗରେ ତ ଆମର ଏଇଥିପାଇଁ ହେଉଛି ଗୋଟେ ଦେଶ ଏବେ ବିପଦରେ ଅଛି ଗଣତନ୍ତ୍ର ଉପରେ ବିପଦ ଅଛି ଏବଂ ଆମର ଖାସ କରି ସମ୍ବିଧାନର ଉପରେ ବିପଦ ଅଛି ତେଣୁକରି ଏ ମେଣ୍ଟ କରିକରି ଆମେ କେମିତି ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ଏବଂ ସମ୍ବିଧାନକୁ ରକ୍ଷା କରିବା କାର୍ ଭିତରୁ ଜପ୍ତି ହେଲା 55 ଲକ୍ଷ ସୁବର୍ଣ୍ଣପୁର ଜିଲ୍ଲା ବିନକା କଲେଜ ଛକେ ପୁଲିସ ଚେକିଂ କରବାର ବେଲକେ ଗୋଟେ ଇନୋଭା କାର୍ ଭିତରୁ 55 ଲକ୍ଷ 20 ହଜାର ଟଙ୍କା ଜପ୍ତି ହୋଇଛି ଏହି ଘଟଣାରେ ଆନ୍ଧ୍ରପ୍ରଦେଶ 6 ଜଣଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି ପଇସା ଆନ୍ଧ୍ରପ୍ରଦେଶର କାକିନାଡ଼ା ଯାଉଥିବାର ସୂଚନା ମିଳିଛି ସିଆଡ଼େ ଏତିକି ଟଙ୍କା ଜପ୍ତି ହେବାର ଉତାରୁ ସମ୍ବଲପୁର ଆୟକର ଟିମ୍ ଥାନାରେ ପହଞ୍ଚି କରି କାଗଜପତ୍ର ତନାଘନା କରିଛି ସେଟା ଅଟକ ଥିବାର ବଜୁରାଜ କହିଛନ୍ ସିଙ୍ଗିଜୁବା ଗାଁରେ ପି ଶୁଭରମ୍ମା 4 ଏକର 41 ଡିସମିଲ ଜମିକେ 50 ଲକ୍ଷ ନେଇ ଘିନିଥିଲେ ସେ ପଇସା ନେଇକରି ସେମାନେ ଯାଉଥିଲେ ଏ ବାବଦେ ପୁଲିସର ପ୍ରତିକ୍ରିୟା ନାଇଁ ମିଳିପାରି ତରଫ ସଲାମ ଆସିଥିଲେ ମୁଁ ବି ଆସିଥିଲି ସାଙ୍ଗେ ସେମାନେ ବଢ଼ିଆ ନାଇଁ ବୁଝିବେ ବୋଲିକରି କେବେ 10 ବର୍ଷରେ କେବେ ଘିନିଥିଲେ ଆଜି ସେ ବୁଢ଼ୀଟା ହେଇଗଲା 93 ବୟସ ହେଲାନ ସେଥିଲାଗି ମାନେ ବିକିଦେଲା ବେଳକୁ ସେଇଟା ଯେନେ ରିଜିଷ୍ଟ୍ରି ହେଲା ରିଜିଷ୍ଟର ଲେଟ୍ ହେଲା ବ୍ୟାଙ୍କ ଯାଇଥିଲୁ ରିକ୍ୱେଷ୍ଟ କଲୁ ମୋତେ ସେ ପଇସା ଟ୍ରାନ୍ସଫର ଲାଗି ସେମାନେ ବୋଇଲେ ଆଜି ଟାଇମ୍ ହେଇଗଲା ହଁ ଶନିବାର ଦିନ 10:30 ବଜେ ହେଲେ କଲୁ ବୋଲେ ସେ ପଇସା ଲଜ୍ ଯେନ ଯାଇଥିଲୁ ସେ କାର୍ଡ଼ ଦେଲା ବେଳେ କାର୍ଡ଼ ପଇସା ଧରିଲେ ଆଣିଲେ ଏମିତି